Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏଇ ବ୍ରାଇଡ଼ାଲ୍ ଲୁକ୍ଟି। ଏଇ ବ୍ରାଇଡ଼ାଲ୍ ଲୁକ୍କୁ ଆପଣମାନେ କେମିତି ଇଜିଲି କ୍ରିଏଟ୍ କରିପାରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବାରେ ସହଜ ହେବ ଏବଂ ଆପଣ ଇଜିଲି ଏଇସବୁ ଲୁକ୍କୁ କ୍ରିଏଟ୍ କରିପାରିବେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ମେକଅପ୍ର ପ୍ରୋସେସ୍କୁ ଆରମ୍ଭ କରିବା। ପ୍ରଥମ ଷ୍ଟେପ୍ ହେଉଛି କ୍ଲେନ୍ଜିଂ। କ୍ଲେନ୍ଜିଂ ପାଇଁ ମୁଁ ଏଠି ଫେସ୍କୁ ଭଲ ଭାବରେ କ୍ଲିନ୍ କରୁଛି। ୟା ପାଇଁ ମୁଁ ୟୁଜ୍ କରୁଛି ଗାର୍ନିୟର ମାଇସେଲର ୱାଟର। ୟାକୁ ୟୁଜ୍ କରିକି ମୁଁ ମୋ ମଡ଼େଲଙ୍କ ଫେସ୍କୁ ବହୁତ ହି ଭଲ ଭାବରେ କ୍ଲିନ୍ କରୁଛି। ଆପଣମାନେ ପ୍ରଡ଼କ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଦେଖିପାରିବେ। ଏବେ ମୁଁ ଟୋନର୍ ୟୁଜ୍ କରୁଛି। ଟୋନର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟର। ଆପଣମାନେ ଯେକୌଣସି ଗୋଟେ ଟୋନର୍ ଫେସ୍ରେ ୟୁଜ୍ କରିପାରିବେ। ଏବେ ନେକ୍ସଟ ଷ୍ଟେପ୍ ହେଉଛି ମଶ୍ଚରାଇଜିଂ। ମଶ୍ଚରାଇଜିଂ ପାଇଁ ମୁଁ ଏଠି ଏମ୍ବ୍ରୋଏଲେସ୍ର ଲାଟେ କ୍ରିମ୍କୁ ୟୁଜ୍ କରିଛି। ଏଇ କ୍ରିମ୍ଟା ଅଲ୍ ସ୍କିନ୍ ଟାଇପ୍। ୟାକୁ ଆପଣ ଯେକୌଣସି ସ୍କିନ୍ ଟାଇପ୍ ଉପରେ ୟୁଜ୍ କରିପାରିବେ। ଆପଣମାନେ ସବୁବେଳେ କ୍ଲାଇଣ୍ଟଙ୍କ ସ୍କିନ୍ ଟୋନ୍ ଏକର୍ଡ଼ିଂଲି ମଶ୍ଚରାଇଜିଂ କରିବେ। ଯଦି ଆପଣମାନଙ୍କ କ୍ଲାଇଣ୍ଟଙ୍କର ସ୍କିନ୍ ବହୁତ ଡ୍ରାଏ ରହୁଛି, ତେବେ ଆପଣ ମଶ୍ଚରାଇଜରକୁ ଟିକେ ଅଧିକ କ୍ୱାଣ୍ଟିଟିରେ ଲଗାଇବେ, ଯାହାଦ୍ୱାରା କି ହାଇଡ୍ରେସନ୍ ମିଳିବ। ଏବେ ମୁଁ ଏଠି ପ୍ରାଇମର ପାଇଁ ସ୍ମାସ୍ ବକ୍ସର ଫଟୋ ଫିନିଶ୍ ପ୍ରାଇମରକୁ ୟୁଜ୍ କରୁଛି। ପ୍ରାଇମରକୁ ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରିବେ, ଯାହାଦ୍ୱାରା କି ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ। ଏବେ ମୁଁ ଏଠି ଫେସ୍ରେ ଯେଉଁ ଯେଉଁ ଏରିଆରେ ଡାର୍କ ସର୍କଲ୍ ଅଛି ବା ଡାର୍କ ପ୍ୟାଚେସ୍ ଅଛି, ସେସବୁକୁ କଲର୍ କରେକ୍ଟ କରିବି। ତା ପାଇଁ ମୁଁ ଏଠି ୟୁଜ୍ କରୁଛି କ୍ରାଇଲନ୍ ଡର୍ମାର ଗୋଟେ ଡାର୍କ ସେଡ୍। ୟାକୁ ମୁଁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି। ଫେସ୍ର ଯେଉଁ ବି ଏରିଆରେ ଡାର୍କ ସ୍ପଟ୍ ଅଛି, ସେସବୁ ଏରିଆ ଗୁଡ଼ିକରେ ମୁଁ ଏହି କନସିଲରକୁ ଭଲ ଭାବରେ ଲଗାଇଦେବି। ଏବେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଏଇ କନସିଲରକୁ ଭଲ ଭାବରେ ବ୍ଲେଣ୍ଡ କରିବି, ଯାହାଦ୍ୱାରା କି ଫେସ୍ରେ କୌଣସି ବି ପ୍ୟାଚେସ୍ ରହିବନି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି। ଆପଣ ତାର ଏନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଦିଅନ୍ତୁ। ଭଲ ମେକଅପ୍ କରିବା ପାଇଁ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ? ପ୍ରଡ଼କ୍ଟ ବେଶୀ ଇମ୍ପୋର୍ଟାଣ୍ଟ ନା ଟେକ୍ନିକ୍? ଆପଣମାନେ କ'ଣ ଭାବନ୍ତି, ତାର ଏନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଏଠି ଫେସ୍ରେ ଫାଉଣ୍ଡେସନ୍ ୟୁଜ୍ କରୁଛି। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ହୁଡ଼ା ବ୍ୟୁଟିର ଫାଉଣ୍ଡେସନ୍କୁ ନେଇଛି। ତାକୁ ନେଇକି ମୁଁ ମୋ ମଡ଼େଲଙ୍କ ଫେସ୍ରେ ବହୁତ ଭଲ ଭାବରେ ଆପ୍ଲାଏ କରୁଛି ଏବଂ ଫାଉଣ୍ଡେସନ୍ରେ ମୁଁ ବହୁତ କମ୍ କ୍ୱାଣ୍ଟିଟି ୟୁଜ୍ କରୁଛି, କାରଣ ମୁଁ ଆଗରୁ ବି କହିଥିଲି, କମ୍ କ୍ୱାଣ୍ଟିଟି ୟୁଜ୍ କଲେ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏ। ଏବଂ ଫାଉଣ୍ଡେସନ୍ ଆପଣ ସବୁବେଳେ ନିଜ ସ୍କିନ୍ ଟୋନ୍ ସହ ମ୍ୟାଚ୍ କରୁଥିବା ସେଡ଼୍କୁ ହିଁ ଚୁଜ୍ କରିବେ। ଫାଉଣ୍ଡେସନ୍କୁ ମୁଁ ଏଇଠି ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରୁଛି, ଯାହାଦ୍ୱାରା କି ଫେସ୍ରେ କୌଣସି ବି ପ୍ୟାଚେସ୍ ରହିବନି। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଫାଉଣ୍ଡେସନକୁ କେମିତି ବ୍ଲେଣ୍ଡ କରୁଛି। ମୁଁ ଆପଣମାନଙ୍କ ସହ କିଛି ସେୟାର କରିବାକୁ ଚାହୁଁଛି। ଏଜ୍ ଏ ମେକଅପ୍ ଆର୍ଟିଷ୍ଟ, ଆମମାନଙ୍କୁ ରିଏଲ୍ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। କ୍ଲାଇଣ୍ଟମାନଙ୍କ ସହ ଯେତେବେଳେ ଆମେ ଡିଲ୍ କରୁ, କ୍ଲାଇଣ୍ଟମାନଙ୍କର ବହୁତ କିଛି ଡିମାଣ୍ଡ ଥାଏ। ତାଙ୍କ ଡିମାଣ୍ଡକୁ ନେଇକି ଆମକୁ କାମ କରିବାକୁ ପଡ଼େ। ବହୁତ ଜଣ କ୍ଲାଇଣ୍ଟଙ୍କର ତ ଏଇଟା ବି ଡିମାଣ୍ଡ ଥାଏ କି ସେ ନିଜର ଅରିଜିନାଲ୍ ସ୍କିନ୍ ଟୋନ୍ଠୁ ବି ଅଧିକ ଗୋରା ଦେଖାଯିବାକୁ ଚାହୁଁଛନ୍ତି। ବଟ୍ ମୁଁ ଏଇଠି ଆପଣମାନଙ୍କୁ କହିବି, ସେଇ କ୍ଷେତ୍ରରେ ଆପଣମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ ଯେ ଅରିଜିନାଲ୍ ଟୋନ୍ ହିଁ ମେକଅପ୍ ସବୁଠୁ ସୁନ୍ଦର ଲାଗେ। ଏବେ ମୁଁ ଫେସ୍ ହାଇଲାଇଟିଂ କରିବି। ହାଇଲାଇଟିଂ ପାଇଁ ମୁଁ ଏଠି ୟୁଜ୍ କରୁଛି ଇଏଲ୍ଏଫ୍ର ଗୋଟେ ଲାଇଟ୍ ସେଡ଼୍ର କନସିଲର୍। ୟାକୁ ନେଇକି ଫେସ୍ର ଯେଉଁ ଯେଉଁ ହାଇଲାଇଟ୍ ଏରିଆ ଅଛି, ସେସବୁ ଗୁଡ଼ିକରେ ମୁଁ ଏହି କନସିଲର୍କୁ ଆପ୍ଲାଏ କରୁଛି ଏବଂ ୟାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିବି। ଯଦି ଆପଣଙ୍କୁ କ୍ଲାଇଣ୍ଟ ଡିମାଣ୍ଡ କରୁଛନ୍ତି ଲାଇଟ୍ ସେଡ଼୍ର ଫାଉଣ୍ଡେସନ୍ ୟୁଜ୍ କରିବା ପାଇଁ, ତେବେ ଆପଣ ସେଇ କ୍ଷେତ୍ରରେ ଗୋଟେ କାମ କରିପାରିବେ। ଫାଉଣ୍ଡେସନ୍ ଆପଣମାନେ ତାଙ୍କୁ ତାଙ୍କ ଟୋନ୍ର ହିଁ ଦେବେ, ବଟ୍ ହାଇଲାଇଟିଂରେ ଆପଣମାନେ ତାଙ୍କୁ ଲାଇଟ୍ ଟୋନ୍ ୟୁଜ୍ କରିକି ଟିକେ ଗୋରା କରିବା ପାଇଁ ଚେଷ୍ଟା କରିପାରିବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭଲ ଭାବରେ ବ୍ଲେଣ୍ଡ କରୁଛି। ମେକଅପ୍ରେ ବ୍ଲେଣ୍ଡିଂ କରିବା ବହୁତ ଜରୁରୀ, ଯାହାଦ୍ୱାରା କି ମେକଅପ୍ ଭଲ ଭାବରେ ସେଟ୍ ହେବ। ଏବେ I makeup ପାଇଁ ମୁଁ ଏଠି I base use କରୁଛି। I ବେସ୍ ପାଇଁ ମୁଁ ସେଇ ସେମ୍ ଇଏଲ୍ଏଫ୍ କନସିଲର୍କୁ ୟୁଜ୍ କରୁଛି। ବୋଥ୍ ଆଇସ୍ରେ ଆପ୍ଲାଏ କଲା ପରେ ମୁଁ ଏଇଠି ଗୋଟେ ମିନି ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ସେ କନସିଲର୍କୁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ଏବେ ଆମେ ସେ କନସିଲର୍ ଉପରେ ପାଉଡ଼ର ସେଟ୍ କରିବା, କାରଣ ଯେହେତୁ ଆମେ ଏଠି କ୍ରିମ୍ ପ୍ରଡ଼କ୍ଟ ୟୁଜ୍ କରିଛେ, ତା ଉପରେ ଯଦି ଆମେ ପାଉଡ଼ର ସେଟ୍ ନ କରିବା, ତାହେଲେ ସେଇଟା କ୍ରିଜ୍ କରିବ। ସେଥିପାଇଁ ମୁଁ ଏଠି ଲୁଜ୍ ପାଉଡ଼ରକୁ ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରୁଛି, ଯାହାଦ୍ୱାରା କି ମେକଅପ୍ ଲକ୍ ହେଇଯିବ। ପାଉଡ଼ର ପାଇଁ ମୁଁ ଏଠି ୟୁଜ୍ କରୁଛି ଇନସାଇଟ୍ର ବାନାନା ଲୁଜ୍ ପାଉଡ଼ର। ୟାକୁ ନେଇକି ମୁଁ ଭଲ ଭାବରେ ମେକଅପ୍କୁ ଲକ୍ କରୁଛି। ଲୁଜ୍ ପାଉଡ଼ର ବି ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟି ୟୁଜ୍ କରିଛି, କାରଣ ବେଶୀ ୟୁଜ୍ କଲେ ଫେସ୍ଟି କେକି ଦେଖାଯିବ। ଏବେ ମୁଁ ଏଠି କଣ୍ଟୋରିଂ କରୁଛି। ଆଜି ମୁଁ କ୍ରିମ୍ କଣ୍ଟୋରିଂ କରୁନି, କେବଳ ପାଉଡ଼ର କଣ୍ଟୋରିଂ କରୁଛି, କାରଣ ମୋତେ ବହୁତ ହି ସଟଲ୍ ଲୁକ୍ ଦରକାର ଥିଲା। ଏବେ ମୁଁ ଏଠି ପାଉଡ଼ର କଣ୍ଟୋରିଂ ପାଇଁ ରେଭଲ୍ୟୁସନର ବ୍ରଞ୍ଜରକୁ ୟୁଜ୍ କରୁଛି। ୟାକୁ ୟୁଜ୍ କରିକି ମୁଁ ଫେସ୍କୁ ବହୁତ ଭଲ ଭାବରେ କଣ୍ଟୋର କରୁଛି, ଯାହାଦ୍ୱାରା କି ମୋ ମଡ଼େଲଙ୍କର ଫେସ୍ ସାର୍ପ ଦେଖାଯିବ। ଆପଣମାନେ କଣ୍ଟୋରିଂ କେମିତି କରିବେ, ୟା ଆଗରୁ ବି ମୁଁ ଆପଣମାନଙ୍କୁ କହିଥିଲି। ଏବେ ମୁଁ ଆଉଥରେ ଆପଣମାନଙ୍କୁ କଣ୍ଟୋରିଂ ବିଷୟରେ କହିଦେଉଛି। ଆପଣମାନେ ଚିକ୍ ଏରିଆରେ ଯେଉଁ ବି କଣ୍ଟୋରିଂ କରିବେ, ତାକୁ ଆପଣମାନେ ଆପୱାର୍ଡ଼ ଡିରେକ୍ସନରେ ବ୍ଲେଣ୍ଡ କରିବେ ଏବଂ ଯେଉଁ ଲାଇନ୍ରେ ଯେଉଁ କଣ୍ଟୋରିଂ କରିବେ, ତାକୁ ଆପଣମାନେ ଲୋଅର୍ ଡିରେକ୍ସନରେ ବ୍ଲେଣ୍ଡ କରିବେ। ଫରହେଡ଼୍ର କଣ୍ଟୋରିଂକୁ ବି ଆପଣ ବହୁତ ଭଲ ଭାବରେ ବ୍ଲେଣ୍ଡ କରିବେ, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏବେ ମୁଁ ଏଠି ଗୋଟେ ବହୁତ ପତଳା ବ୍ରସ୍ର ୟୁଜ୍ କରିକି ନୋଜ୍ କଣ୍ଟୋରିଂ କରୁଛି। ନୋଜ୍ କଣ୍ଟୋରିଂକୁ ବି ଭଲ ଭାବରେ ବ୍ଲେଣ୍ଡ କରିଛି, ଯାହାଦ୍ୱାରା କି କୌଣସି ବି ହାର୍ସ ଲାଇନ୍ ଦେଖାଯିବନି। କଣ୍ଟୋରିଂ ପରେ ମୁଁ ଏଠି ବ୍ଲସ୍ ୟୁଜ୍ କରୁଛି। ବ୍ଲସ୍ ପାଇଁ ମୁଁ ଏଠି I ମ୍ୟାଜିକ୍ର ବ୍ଲସ୍ ପ୍ୟାଲେଟ୍ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ମଡ଼େଲଙ୍କ ଫେସ୍ଟି ଟିକେ ହ୍ୱାଇଟ୍ ଦେଖାଯାଉଛି, ବଟ୍ ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣ ମେକଅପ୍ କମ୍ପ୍ଲିଟ୍ କଲାବେଳକୁ ସେ ପାଉଡ଼ର ଭଲ ଭାବରେ ଫେସ୍ରେ ଏବଜର୍ବ ହେଇଯାଇଥିବ। ଏବେ ମୁଁ ଏଠି I makeup କରୁଛି। I makeup ପାଇଁ ମୁଁ ଏଠି you can Veer frutti ପାଇ ପ୍ୟାଲେଟ୍ ୟୁଜ୍ କରୁଛି। ୟାର ଗୋଟେ ଲାଇଟ୍ ଅରେଞ୍ଜ ସେଡ଼୍କୁ ନେଇକି ମୁଁ ଏଠି ବୋଥ୍ ଆଇସ୍ରେ ଫ୍ଲଫି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରୁଛି। I ମେକଅପ୍ରେ ବ୍ଲେଣ୍ଡିଂ କରିବା ଜରୁରୀ। I ମେକଅପ୍କୁ ଭଲ ଭାବରେ ବ୍ଲେଣ୍ଡ କଲେ ୟାର ରେଜଲ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଆପଣମାନେ ଯେତେବେଳେ I makeup କରିବେ, ଭଲ ଭାବରେ ବ୍ଲେଣ୍ଡିଂ କରିବେ। ଟ୍ରାଞ୍ଜିସନ୍ ଏରିଆରେ I shadow apply କଲା ପରେ ଏବେ ମୁଁ ଏଠି ସେଇ ସେମ୍ ପ୍ୟାଲେଟ୍ରୁ ଗୋଟେ ଡାର୍କ ବ୍ରାଉନ୍ ସେଡ଼୍କୁ ଚୁଜ୍ କରିଛି। ୟାକୁ ନେଇକି ମୁଁ କ୍ରିଜ୍ ଏରିଆରେ ଭଲ ଭାବରେ ଆପ୍ଲାଏ କରିବି। ମୁଁ ଏଠି କଟ୍ କ୍ରିଜ୍ I makeup କରିବି, ସେଥିପାଇଁ ଏ ଡାର୍କ ସେଡ଼୍କୁ ଚୁଜ୍ କରିକି କ୍ରିଜ୍ ଏରିଆରେ ଭଲ ଭାବରେ ବ୍ଲେଣ୍ଡ କରୁଛି, ଯାହାଦ୍ୱାରା କି କଲର୍ଟି ସ୍ମୁଥ୍ ଲାଗିବ। ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆପଣମାନେ ମୋତେ ତା'ର ଆନ୍ସର୍ ଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବୋଲ୍ଡ I makeup look ପସନ୍ଦ ଆଉ କେତେ ଜଣଙ୍କୁ ସିମ୍ପଲ୍ I makeup look ପସନ୍ଦ, ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଏଠି କଟ୍ କ୍ରିଜ୍ ବନାଉଛି। କଟ୍ କ୍ରିଜ୍ ପାଇଁ ମୁଁ ଗୋଟେ ଲାଇଟ୍ ସେଡ଼୍ର କନସିଲର୍କୁ ନେଇଛି। ସେଇ ଇଏଲ୍ଏଫ୍ କନସିଲର୍କୁ ନେଇକି ହିଁ ମୁଁ ଏଠି କଟ୍ କ୍ରିଜ୍ ବନାଉଛି। ପ୍ରଥମେ ମୁଁ ଏଠି କ୍ରିଜ୍ ଲାଇନ୍ରୁ ଗାଇଡ଼୍ ଲାଇନ୍ ନେଇଛି। ୟାକୁ ନେଇକି ମୁଁ ଗୋଟେ ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ ଭଲ ଭାବରେ କ୍ରିଜ୍ ଲାଇନ୍ରେ ଲାଇନିଂ କରୁଛି, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ। କଟ୍ କ୍ରିଜ୍ କରିବା ପାଇଁ ଆପଣମାନଙ୍କୁ ଟିକେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ଆପଣମାନେ ବହୁତ ଜଲ୍ଦି ଏଇଟାକୁ ଶିଖିଯିବେ। ସେଥିପାଇଁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପରଫେକ୍ଟଲି କଟ୍ କ୍ରିଜ୍ ମେକଅପ୍ ଲୁକ୍ କରିପାରିବେ। ଯେତେବେଳେ ମୁଁ ବି ନୂଆ ନୂଆ ମେକଅପ୍ କରୁଥିଲି, ସେତେବେଳେ ମୁଁ ବି କଟ୍ କ୍ରିଜ୍ ବନେଇ ପାରୁନଥିଲି। ପ୍ରାକ୍ଟିସ୍ କଲା ପରେ ମୁଁ ଏଇ କଟ୍ କ୍ରିଜ୍କୁ ଏବେ ଟିକେ ଟିକେ ବନେଇ ପାରୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ମୁଁ କହିବି, କିଛି ବି ଜିନିଷକୁ ଶିଖିବା ପାଇଁ ଆପଣମାନଙ୍କ ପାଖରେ ରାଇଟ୍ ନଲେଜ୍ ଥିବା ଦରକାର ଆଉ ତା ସହିତ ଆପଣମାନେ ମେକଅପ୍ରେ ପ୍ରାକ୍ଟିସ୍ କଲେ ଆପଣମାନେ ବହୁତ ଜଲ୍ଦି ଶିଖିଯିବେ। ଏବେ ଏଇ କ୍ରିଜ୍କୁ ମୁଁ ଗୋଟେ ଛୋଟ ବ୍ୟୁଟି ବ୍ଲେଣ୍ଡରକୁ ନେଇକି ଭଲ ଭାବରେ ବ୍ଲେଣ୍ଡ କରୁଛି, ଯାହାଦ୍ୱାରା କି କୌଣସି ବି କ୍ରିଜ୍ ଲାଇନ୍ ଆସିବନି। ମୁଁ ଗୋଟେ ପେନ୍ସିଲ୍ ବ୍ରସ୍ ସାହାଯ୍ୟରେ ବ୍ରାଉନ୍ ଏବଂ ବ୍ଲାକ୍ କଲର୍କୁ ପିକ୍ କରିକି କ୍ରିଜ୍ର କର୍ଣ୍ଣର ଗୁଡ଼ିକରେ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। କଟ୍ କ୍ରିଜ୍ର କର୍ଣ୍ଣର ଗୁଡ଼ିକରେ ଏମିତି ଟିକେ ଡାର୍କ ସେଡ଼୍ ୟୁଜ୍ କଲେ ଆଖିଟି ଭଲ ଦେଖାଯାଏ। ମୋତେ ପର୍ସନାଲି ଏମିତି ଲୁକ୍ ଭଲ ଲାଗେ। ଆପଣମାନଙ୍କୁ କେମିତି ପସନ୍ଦ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିପାରିବେ। ନେକ୍ସଟ ଆପଣମାନେ କେଉଁ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ଜଣାନ୍ତୁ। ସେଇ ଆକର୍ଡ଼ିଂ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ଏବେ ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ଗୋଲ୍ଡେନ୍ ସିମର୍ ସେଡ଼୍କୁ ଫିଙ୍ଗର ସାହାଯ୍ୟରେ ପିକ୍ କରିଛି। ୟାକୁ ନେଇକି ମୁଁ କ୍ରିଜ୍ ଏରିଆରେ ଆପ୍ଲାଏ କରୁଛି। ମୁଁ ଏଠି ସିମର୍ ସେଡ଼୍କୁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି, କାରଣ ଫିଙ୍ଗରରେ ହିଁ ୟାର କଲର୍ ପେ ଅଫ୍ ଭଲ ଆସିଥାଏ। ସିମର୍ ସେଡ଼୍କୁ ବ୍ରସ୍ରେ ୟୁଜ୍ କଲେ ୟାର ଇଣ୍ଟେନ୍ସିଟି ଏତେ ଭଲ ଆସିନଥାଏ। ସେଥିପାଇଁ ଆପଣମାନେ ସିମର୍ ସେଡ଼୍କୁ ସବୁବେଳେ ଫିଙ୍ଗରରେ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ। ଏବେ ମୁଁ ଏଠି ଗ୍ଲିଟର୍ ଲଗାଇବା ପାଇଁ ଗ୍ଲୁ ୟୁଜ୍ କରୁଛି। ବୋଥ୍ ଆଇସ୍ରେ ଗ୍ଲୁକୁ ଆପ୍ଲାଏ କରୁଛି, ଯାହାଦ୍ୱାରା କି ବୋଥ୍ ଆଇସ୍ରେ ଗ୍ଲିଟର୍ ଗୁଡ଼ିକ ଭଲ ଭାବରେ ଷ୍ଟିକ୍ ହେଇଯିବ। ଏବେ ମୁଁ ଏଠି ଗ୍ଲିଟର୍ ପାଇଁ ୟୁଜ୍ କରୁଛି ଗୋଲ୍ଡେନ୍ ଆଣ୍ଡ ସିଲଭର ସେଡ଼୍ର ଗ୍ଲିଟର୍। ୟାକୁ ମିକ୍ସ କରିକି ମୁଁ ବୋଥ୍ ଆଇସ୍ରେ ଆପ୍ଲାଏ କରୁଛି। ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିଛି ଶିଖେଇ ପାରୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ରହୁଛି, ତେବେ ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପରି ଯେଉଁମାନେ ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରୁ ଭଲ ଭାବରେ ମେକଅପ୍ ଶିଖିପାରନ୍ତୁ। ଗ୍ଲିଟର୍ ଆପ୍ଲାଏ କଲା ପରେ ମୁଁ ପେନ୍ସିଲ୍ ବ୍ରସ୍ ସାହାଯ୍ୟରେ କର୍ଣ୍ଣର ଗୁଡ଼ିକୁ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି, ଯାହାଦ୍ୱାରା କି କୌଣସି ବି ହାର୍ସ ଲାଇନ୍ ରହିବନି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ବ୍ଲେଣ୍ଡ କରୁଛି। ସେମିତି ଆପଣମାନେ ବି ଗ୍ଲିଟର୍ ଆପ୍ଲାଏ କଲା ପରେ ହାର୍ସ ଲାଇନ୍କୁ ହଟେଇବା ପାଇଁ ଏମିତି ବ୍ଲେଣ୍ଡ କରିନେବେ। ନେକ୍ସଟ ମୁଁ ଆଖିରେ କାଜଲ ୟୁଜ୍ କରିବି। କାଜଲ ପାଇଁ ମୁଁ ଏଠି କେ ବ୍ୟୁଟିର କାଜଲକୁ ନେଇଛି। ୟାକୁ ନେଇକି ବୋଥ୍ ଆଇସ୍ରେ ମୁଁ ଭଲ ଭାବରେ ଆପ୍ଲାଏ କରିଦେଉଛି। କାଜଲକୁ ଆପ୍ଲାଏ କଲା ପରେ ମୁଁ ୟାକୁ ଭଲ ଭାବରେ ସ୍ମଚ୍ କରିବି, ଯାହାଦ୍ୱାରା କି ଆଖିରେ ଗୋଟେ ସ୍ମୋକି ଇଫେକ୍ଟ କ୍ରିଏଟ୍ ହେବ ଏବଂ ଆଖିଟି ଦେଖିବାରେ ବେଶୀ ସୁନ୍ଦର ଲାଗିବ। ସେଇ ସ୍ମୋକି ଇଫେକ୍ଟ କ୍ରିଏଟ୍ କରିବା ପାଇଁ ମୁଁ ଏଠି ଗୋଟେ ପେନ୍ସିଲ୍ ବ୍ରସ୍ ସାହାଯ୍ୟରେ ବ୍ରାଉନ୍ I ସେଡ଼ୋକୁ ନେଇକି କାଜଲକୁ ଭଲ ଭାବରେ ସ୍ମଚ୍ କରୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେମିତି ମୁଁ ଏ କାଜଲକୁ ସ୍ମଚ୍ କରୁଛି। ଏମିତି କଲେ ଆଖିଟି ବେଶୀ ସୁନ୍ଦର ଲାଗେ, ସେଥିପାଇଁ କାଜଲକୁ ମୁଁ ସବୁବେଳେ ସ୍ମଚ୍ କରିଦିଏ। ମସ୍କାରା ପାଇଁ ମୁଁ ଏଠି ୟୁଜ୍ କରୁଛି ଲୋରିଆଲର ଲାସ୍ ପାରାଡାଇସ୍ ମସ୍କାରା। ୟାକୁ ନେଇକି ବୋଥ୍ ଆଇସ୍ରେ ମୁଁ ଆପ୍ଲାଏ କରୁଛି। ଏଇ ମସ୍କାରାଟି ଲଙ୍ଗ୍ ଲାଷ୍ଟିଂ ଆଉ ୱାଟର୍ ପ୍ରୁଫ୍ ବି। ୟାକୁ ୟୁଜ୍ କଲେ ଆପଣମାନଙ୍କୁ ଲାଗିବ ଯେମିତି ଆପଣମାନେ ଫଲ୍ସ ଲାସେସ୍ ଲଗେଇଛନ୍ତି। ଯଦି ଆପଣଙ୍କର ଲାସେସ୍ ଟିକେ ଘନ ଥିବ, ତାହେଲେ ଆପଣମାନଙ୍କୁ ଆଉ ଫଲ୍ସ ଲାସେସ୍ ଲଗେଇବାର ଦରକାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ୟାକୁ ଆଖିରୁ ରିମୁଭ୍ ନ କରିଛନ୍ତି, ଏଇଟା ଆପଣଙ୍କ ଆଖିରୁ ରିମୁଭ୍ ହେବନି। ଏବେ ମୁଁ ଏଠି ହାଇଲାଇଟର୍ ପାଇଁ ୟୁଜ୍ କରୁଛି ବେକାର ସାମ୍ପେନ୍ ପପ୍ ହାଇଲାଇଟର୍। ଏଇ ହାଇଲାଇଟର୍ଟା ବହୁତ ସ୍ମୁଥ୍ ଆଉ ଫେସ୍ରେ ବହୁତ ହି ସ୍ମୁଥଲି ଆପ୍ଲାଏ ହେଇଯାଏ, ଭଲ ଇଫେକ୍ଟ ବି ଦେଇଥାଏ। ସେଥିପାଇଁ ଏଇ ହାଇଲାଇଟର୍ଟା ମୋତେ ପର୍ସନାଲି ବହୁତ ହି ପସନ୍ଦ। ଯଦି ଆପଣମାନେ ଆଫୋର୍ଡେବଲ୍ରେ ଯିବାକୁ ଚାହିଁବେ, ଆପଣମାନେ ମେବଲିନ୍ର ହାଇଲାଇଟର୍କୁ ୟୁଜ୍ କରିପାରିବେ। ଲାଇନର୍ ପାଇଁ ମୁଁ ଏଠି ୟୁଜ୍ କରୁଛି କଲର୍ ବାରର ଲିକ୍ୱିଡ଼ ଆଇଲାଇନର୍। ଏଇ ଲାଇନର୍ଟି ବହୁତ ଲଙ୍ଗ୍ ଲାଷ୍ଟିଂ ଏବଂ ୱାଟର୍ ପ୍ରୁଫ୍, ତେଣୁ ମୁଁ ଏଇଟା ମୋ ରିଏଲ୍ ବ୍ରାଇଡ଼୍ମାନଙ୍କ ଉପରେ ବି ୟୁଜ୍ କରେ। ଯେଉଁ ପ୍ରଡ଼କ୍ଟ ମୁଁ ନିଜେ ୟୁଜ୍ କରେ, ସେଇ ସବୁ ପ୍ରଡ଼କ୍ଟ ହିଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ଲିକ୍ୱିଡ଼ ଆଇଲାଇନର୍ ଆପ୍ଲାଏ କରିବାରେ ଆପଣମାନଙ୍କୁ କେଉଁ କେଉଁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼େ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ପରଫେକ୍ଟଲି ଇଜି ୱେରେ ଲିକ୍ୱିଡ଼ ଲାଇନର୍ ଆପ୍ଲାଏ କରିବେ। ଫଲ୍ସ ଲାସେସ୍ ଲଗାଇବା ପାଇଁ ମୁଁ ଏଠି ପିଏସିର ଲାସ୍ ଗ୍ଲୁ ୟୁଜ୍ କରୁଛି। ତା ସହିତ ମୁଁ ଏଠି I ମ୍ୟାଜିକ୍ର I ଲାସେସ୍କୁ ୟୁଜ୍ କରିଛି। ପ୍ରଥମେ ମୁଁ ଗ୍ଲୁକୁ ଲାସେସ୍ରେ ଲଗେଇକି କିଛି ସମୟ ପାଇଁ ଡ୍ରାଏ ହେବାକୁ ଛାଡ଼ିଥିଲି, ଯେମିତିକି 5 ସେକେଣ୍ଡ। ତାପରେ ୟାକୁ ନେଇକି ମୁଁ ଆଇସ୍ରେ ଆପ୍ଲାଏ କରୁଛି। ଆପଣ ସାଙ୍ଗେ ସାଙ୍ଗେ ଗ୍ଲୁକୁ ଲଗେଇକି ଆଖି ଉପରେ ଫଲ୍ସ ଲାସେସ୍କୁ ଆପ୍ଲାଏ କରିବେନି, କାରଣ ଯେହେତୁ ଗ୍ଲୁଟି ଓଦା ଥିବ, ଏହା ଆଖିରେ ଭଲ ଭାବରେ ଷ୍ଟିକ୍ ହେବନି। ସେଥିପାଇଁ ଆପଣ ଏହାକୁ କିଛି ଟାଇମ୍ ପାଇଁ ଡ୍ରାଏ ହେବାକୁ ଦେବେ। ତାପରେ ଆପଣମାନେ ଏହାକୁ ଆଖିରେ ଲଗେଇଲେ ଏହା ଭଲ ଭାବରେ ଷ୍ଟିକ୍ ହେଇଯିବ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ବଟ୍ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆଇବ୍ରୋ ପାଇଁ ମୁଁ ଏଠି ୟୁଜ୍ କରୁଛି ଆନାସ୍ତାସିଆର ଜେଲ୍ ଆଇବ୍ରୋ। ୟାକୁ ନେଇକି ମୁଁ ବୋଥ୍ ଆଇବ୍ରୋସ୍କୁ ଭଲ ଭାବରେ ଫିଲ୍ଅପ୍ କରିବି, ଯାହାଦ୍ୱାରା କି ଫେସ୍ର ଲୁକ୍ଟି ଇନହାନ୍ସ ହେବ। ମେକଅପ୍ର ସବୁ ଛୋଟ ଛୋଟ ଷ୍ଟେପ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ କରିବାକୁ ଚେଷ୍ଟା କରୁଛି, କାରଣ ଯେତେବେଳେ ମୁଁ ବି ମେକଅପ୍ ଶିଖିବାକୁ ଚାହୁଁଥିଲି, ସେତେବେଳେ ୟୁଟ୍ୟୁବରେ ଏମିତି କୌଣସି ଭିଡ଼ିଓ ଆଭେଲେବୁଲ୍ ନଥିଲା ଯେଉଁଥିରେ କି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବି। ମେକଅପ୍ ଭିଡ଼ିଓ ତ ଥିଲା, ବଟ୍ ସେଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ନଥିଲା। ତେଣୁ ମୁଁ ଚେଷ୍ଟା କରୁଛି, ଆପଣମାନେ ଯଦି ମେକଅପ୍ କୋର୍ସ ବି କରିନାହାନ୍ତି, ତାହେଲେ ବି ଆପଣମାନେ ଏଇ ୟୁଟ୍ୟୁବରୁ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ମେକଅପ୍ ଶିଖିପାରିବେ। ଆପଣମାନଙ୍କର ଯଦି କୋର୍ସ କରିବାରେ କିଛି ପ୍ରୋବ୍ଲେମ୍ ଅଛି, ଏଇ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖିଲେ ସବୁ ଷ୍ଟେପ୍କୁ ଆରାମସେ ବୁଝିପାରିବେ, କାରଣ ମୁଁ ଏଠି ଛୋଟ ଛୋଟ ଜିନିଷକୁ ବି ଆପଣମାନଙ୍କୁ ଭଲକି ବୁଝେଇକି କହିଛି, ଯେମିତି ଆପଣଙ୍କୁ କୌଣସି ବି ଅସୁବିଧା ନ ହୁଏ ଆଉ ଆପଣମାନେ ଇଜିଲି ଶିଖିପାରିବେ। ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଏଠି ଲିପ୍ ଲାଇନିଂ କରୁଛି। ଲିପ୍ ଲାଇନିଂ ପାଇଁ ମୁଁ ଏଠି I ସେଡ଼ୋକୁ ନେଇକି ଲିପ୍ସରେ ଭଲ ଭାବରେ ଲାଇନିଂ କରୁଛି। I ସେଡ଼ୋରେ ଲିପ୍ ଲାଇନିଂ କଲେ ଇଜି ହେଇଥାଏ। ମୁଁ I makeup ବହୁତ ହି ବୋଲ୍ଡ କରିଛି, ସେଥିପାଇଁ ଲିପଷ୍ଟିକ୍ର ସେଡ଼୍କୁ ମୁଁ ମିନିମଲ୍ ରଖିବାକୁ ଚେଷ୍ଟା କରୁଛି। ଏମିତି କଲେ ଲୁକ୍ଟି ସୁନ୍ଦର ଲାଗିବ ଆଉ ବାଲାନ୍ସ ଲାଗିବ। ଲିପଷ୍ଟିକ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ହୁଡ଼ା ବ୍ୟୁଟିର ଲିପଷ୍ଟିକ୍। ଏ ଲିପଷ୍ଟିକ୍ଟି ବହୁତ ହି ଲଙ୍ଗ୍ ଲାଷ୍ଟିଂ। ୟାକୁ ଆପଣମାନେ ପର୍ସନାଲି ବି ୟୁଜ୍ କରିପାରିବେ ଆଉ ପ୍ରଫେସନାଲି ବି ୟୁଜ୍ କରିପାରିବେ। ଯଦି ଆପଣମାନେ ହୁଡ଼ା ବ୍ୟୁଟିକୁ ନ ନେଇକି ଆଫୋର୍ଡେବଲ୍ ବ୍ରାଣ୍ଡର ଲିପଷ୍ଟିକ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ମେବଲିନ୍ର ସୁପରଷ୍ଟେ ଲିପଷ୍ଟିକ୍ ନେଇପାରିବେ। ସେଇଟା ବି ବହୁତ ଲଙ୍ଗ୍ ଲାଷ୍ଟିଂ। ଇନସାଇଟ୍ର ଲିପ୍ ଗ୍ଲସ୍ ୟୁଜ୍ କରୁଛି। ମେକଅପ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଏଠି ସେଟିଂ ସ୍ପ୍ରେ ୟୁଜ୍ କରୁଛି। ସେଟିଂ ସ୍ପ୍ରେ ପାଇଁ ମୁଁ ମ୍ୟାକ୍ର ସେଟିଂ ସ୍ପ୍ରେକୁ ନେଇଛି। ଆପଣମାନେ ଫାଇନାଲ୍ ଲୁକ୍ ଦେଖନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କୁ ଲୁକ୍ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଲୁକ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଭିଡ଼ିଓ ଆପଣମାନେ ଆଗକୁ ଆହୁରି ଦେଖିପାରିବେ।